ହ୍ୟାଲୋ ସାଙ୍ଗମାନେ, ନମସ୍କାର। I Hope ଆପଣ ସମସ୍ତେ ଭଲ ଥିବେ। କିନ୍ତୁ ମୁଁ ଯାହା ପାଇଁ ଭିଡ଼ିଓ କରିଛି, ଏମାନେ କେହି ସୁରକ୍ଷିତ ନୁହନ୍ତି। ଠିକ୍ ଅଛି, ତ ଏଇଠି ଗୋଟେ ମୋର ମନରେ କ୍ୱେଶ୍ଚନ୍ ଉଠିଲା, କିନ୍ତୁ ତା ପୂର୍ବରୁ ମୁଁ କିଛି ଡାଉଟ୍ କ୍ଲିୟର୍ କରିଦେବା ପାଇଁ ଚାହେଁ। ଏଇଠି ଯେଉଁ ଗୋଟେ ପିଲା ଯାହାରି ପାଖରେ ମୁଁ ବସିଛି, ସେଇଟା ଗୋଟେ ଝିଅ ଛୁଆଟେ ଆଉ ଅନାଥ, ତାର ମା ବାପା କେହି ନାହାନ୍ତି। ପୂର୍ବରୁ ସେ ଗୋଟେ ହଷ୍ଟେଲ ରହୁଥିଲା, କିନ୍ତୁ ହଷ୍ଟେଲ କଥା ନ କହିବାଟା ଭଲ, ଛାଡ଼ନ୍ତୁ। ଗୋଟେ ସ୍କୁଲରେ ଥିଲା। ସେ ସ୍କୁଲରେ ମ୍ୟାଡ଼ାମ୍ ମାନେ ଭଲ, ସ୍କୁଲରେ ମ୍ୟାଡ଼ାମ୍ ମାନେ ଦେଖାଶୁଣା ମଧ୍ୟ କରିଥିଲେ। ୟାକୁ ମେଡ଼ିକାଲରେ ନେଇକି 18 ତାରିଖ ଆଡ଼ମିଟ୍ କରିଥିଲେ, କିନ୍ତୁ ପରୀକ୍ଷା ପରେ ଜଣାପଡ଼ିଲା ତା'ର ରକ୍ତ ଅଭାବ ଜନିତ କିଛି ରୋଗ ଅଛି। ଟେଷ୍ଟ ପରେ ଜଣାପଡ଼ିଲା ଆପ୍ଲିଷ୍ଟିକ୍ ଏନିମିଆ ହେଇଛି। ତେଣୁକରି ତାକୁ କଟକରେ ନେଇକି ଟ୍ରିଟମେଣ୍ଟ କରାଗଲା। ଟ୍ରିଟମେଣ୍ଟ ସମୟରେ ତା ଦାଦାଙ୍କୁ ନେଇକି ୟା ପାଖରେ ରଖାଗଲା। ବାହାରୁ ମଧ୍ୟ ବହୁତ ପ୍ରକାର ସପୋର୍ଟ ମିଳିଲା, ବ୍ଲଡ଼ ଡୋନରଠୁ ଆରମ୍ଭ କରି ସବୁକିଛି, ଖାଇବା ପିଇବା, ପଇସା ପତ୍ର ସବୁକିଛି ଦିଆଯାଇଛି। ଏମିତିକି ତାଙ୍କରି ଘରେ ମଧ୍ୟ ଡାଲି ଚାଉଳ ପତ୍ର ଆମେ ଯୋଗେଇ ଦେଇଛୁ ପର୍ସନାଲି, କୌଣସି ଏନଜିଓ ତରଫରୁ ନୁହଁ। ତାପରେ କ'ଣ ହେଲା ନା, ଏଇ 3 ଦିନ ହେଲା ସେ ତାଙ୍କ ପୁତୁରା ଝିଆରୀଙ୍କୁ ନେଇକି ସେ ଲୁଚିକି ମାନେ ପଳେଇ ଆସିଛନ୍ତି। ଗୋଟେ ଏମିତି ଗାଡ଼ି ରିଜର୍ଭ କରିକି ପଳେଇ ଆସିଲେ, ଅସୁବିଧା ନାହିଁ। ହଁ, ପଇସା ପତ୍ର ଅଭାବ ହେଲା, ହୁଏତ ଆମକୁ ସେ କଣ୍ଟାକ୍ଟ କରିପାରିଲାନି, ସେ ଯାହା ବି ହେଉ, କିନ୍ତୁ ଆଣିବାର ଦୁଃଖ ନାହିଁ। ସେ କ'ଣ କରୁଛନ୍ତି ନା, ଝିଅ ଭଲ ହେଇଯିବ, ଆମେ ଯାହା କରିବୁ, ଏଇଠି ସେ ପୂଜା ପାଠ କଲେ ଭଲ ହେଇଯିବ। ଡେଲି ସନ୍ଧ୍ୟାରେ 7ଟା 8ଟା ଭିତରେ ଆସିକି ଲୋକ ପୂଜା ପାଠ କରିକି ଯାଉଛନ୍ତି। ଠିକ୍ ଅଛି, ଭଗବାନଙ୍କ ଉପରେ ଭରସା ରଖିବା କଥା ମାନୁଛି, କିନ୍ତୁ ଦେଖନ୍ତୁ, ଯଦି ରୋଷେଇ ନ ହେବ ଖାଇବ କେମିତି? ସେମିତି ଶରୀରକୁ ପୋଷଣ ନ ମିଳିଲେ ରକ୍ତ ହେବ କେମିତି ନା ଛୁଆ ସୁସ୍ଥ ହେବ କେମିତି? ତେଣୁକରି ମୋର ଗୋଟେ କ୍ୱେଶ୍ଚନ୍ ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ। ମୁଁ କାହାକୁ ଉପେକ୍ଷା କରୁନି, କୌଣସି ଧର୍ମକୁ, କିନ୍ତୁ ଗୋଟେ କ୍ୱେଶ୍ଚନ୍, କ'ଣ ବାଇବେଲ ପଢ଼ିବା, ଆପଣ ତ ପଢ଼ୁଛନ୍ତି, ପଢ଼ିବା ଦ୍ୱାରା ଆପଣମାନଙ୍କୁ କାହାକୁ ବି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ରୋଗ, ଜ୍ୱର, ଥଣ୍ଡା, କାଶ କିମ୍ବା ରକ୍ତହୀନତା ଜନିତ ରୋଗ କିଛି ହେଉନି? ଯଦି ହେଉନି, ପ୍ଲିଜ୍ ମୋତେ ଟିକେ ଜଣେଇବେ।